ଭାଇ, ଭୋର ସକାଳୁ କାହାର କୋଉ ଚିନ୍ତା, କିନ୍ତୁ ଏଇ ଯୋଉ ମୋର ହସୁରାମ ଭାଇର ମୋବାଇଲ ଚିନ୍ତା। କଣ ବୁଝୁଛି କେଜାଣି, ଉଠିଲା ପହରୁ ଏମିତି ମୋବାଇଲଟା ଧରିକି ବସିଛି। ସେ ପୁଣି ଏକା ଦେଖିବ, ଆଉ ତମେ ଯଦି ଦେଖିବ ପୁରା ବୋବାଲ। ବାହାରେ ପୁରା ଖତରନାକ କୁହୁଡି ମାଡିଥାଏ। ବଗିଚାରେ ଦେଖୁଛନ୍ତି କେତେ ଗଛ ଲତା। ଏଇ ବଗିଚାକୁ ଦେଖିବା ପାଇଁ ମୋ ମାଉସୀ ଏଇ କଣ କଣିଆ ଶୀତରେ ମତେ ଧରିକି ଆସିଛି। ମୁଁ ତାକୁ କହିଲି, ତତେ ଆଉ କିଛି ମିଳିଲାନି ଦେଖିବା ପାଇଁ, ପନିପରିବା ଗୁଡାକ ଦେଖେଇବାକୁ ନେଇଥାଏ। ହାତରେ ମୋର ପଡି ଯାଇଥିଲା ଏତେ ବଡ ବଡ ପିଜୁଳି। ମୁଁ ଆଉ ମୋ ମାଉସୀ ଘରେ ନାହିଁ, ମୁଁ ଏଇଟା ଅଛି ମୋ ଅପା ଘରେ। ଏଇଟା ମୋର ପୁରା ପାଳକ ପଡ଼ିଛି, ବୁଲି ବୁଲିକି ସବୁଆଡେ ଖାଇ ଖାଇକି ଯିବି। ପିଜୁଳି ଦୁଟାକୁ ଛାତ ଉପରକୁ ଧରିକି ଚାଲି ଆସିଥିଲି ଆଉ ଆରାମସେ ବାହାରର ନଜାରା ଦେଖି ଦେଖିକି ଖାଇବାରେ ଲାଗିଗଲି। ପିଜୁଳିଟା ଯେହେତୁ ବିଦେଶୀ ପିଜୁଳି, ସେଥିପାଇଁ ତ ଏତେ ବଡ ବଡ ଆଉ ସୁନ୍ଦରିଆ ଦିଶୁଥାଏ ଆଉ ଖାଇବାରେ ବି ଏକ ନମ୍ବର ଲାଗୁଥାଏ। ଗୋଟିଏ ଯଦି ଖାଇଦେଲୁ ନା, ଆଉ ଖାଇପାରିବୁ। ଅଚାନକ ଦେଖି ପକେଇଥିଲି, ବୁଢୀ ଆଇଟି ଛେଳି ଗୁଡାକ ଚରେଇ ଚରେଇକି ନେଉଥାଏ। ସେଇଟା ମତେ ଦେଖିବାକୁ ଏତେ ଭଲ ଲାଗୁଥାଏ, ମୁଁ ସେଠୁ ଉଠିକି ଚାଲି ଆସିଥିଲି। Next ଦିନ ସକାଳୁ ସକାଳୁ ନିଆଁଟାକୁ ନଳାରେ ଫୁକି ଫୁକିକି ଜାଳି ଦେଇଥିଲି। ଗାଁରେ ଏମିତି ବାହାରେ ନିଆଁ ଜାଳିକି ନିଆଁ ତାପିବାର ଯୋଉ ମଜା! ପୁଣି ଚାଲି ଆସିଥିଲି ଛାତ ଉପରକୁ। ଦେଖିଲି ସବୁ ବିକ୍ରି ବାଲା ଗୋଟେ ଗୋଟେ କରି ଯାଉଥାନ୍ତି, ପୁଣି ଏମିତି ଗୀତ ଲଗାଥାନ୍ତି ଖାଣ୍ଟି ଓଡିଆ, ଆଉ ସେଇଟା ବି ପୁରା ଲାଉଡ, ଭାବିବ କାହାର ବାହାଘର ହଉଛି। ଭିଡିଓଟା କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।